Hi friends, welcome to my channel. Aaj mu aisechi Netaji Birth Place Museum jota ki Odia bazar Cuttack re hi a bahut hi bada saja aiche museum tauchi mu tode mandir raichi me be bhitru ku entry karuchu actually kebe mile na bhitre camera photo video ala me sei hi gote din jotre ki photo video camera sabu ala uchi sabu kari pariu. एटा होची मेन एंट्रेंस ना सेटा होची मेन गेट एटा होची पूरा घरोटा इतना से ऊपर को छो तळे भी सब गैलरी अछि ऊपर तांगर बेडरूम आगुर आछि चले फांका दिन रासले लोको फांका थांती मैंने बहुत बार टीके एक्सप्लोर करे हुआ फांगा दिन रे तो ये टा हो ची पूरा पूरु व्यू टा मुझे बाग पूरु गागो बोले कौन अच्छा ये टा प्रतंग का बेड टा यूटी तंग का रहा तू गाइस उधर ଦେଖିବାକୁ ସମୟର ଘର ଦେଖିକି ଜଣା ପଡ଼ିଯାଉଛି ପୁରା ଗୋଲ ଗୋଲ କୁମ୍ବଦ ଏଇଠି ଜନ୍ମ ପ୍ରକୋଷ୍ଠ ଏଇଠି ନେତାଜୀ ଜନ୍ମ ହେଇଥିଲେ ଆକ୍ଚୁଆଲି ଆଉ ଯେମିତି ଏଠି ଆଜି ହୋମଯୋଗ୍ୟ ହବ ଆମର ଜଳନ୍ଧର ବାବୁ କହିଥିଲେ ଯଜ୍ଞ ହେଇନି ନନା ଆସି ଠିଆ ହେଇଛନ୍ତି ଯଜ୍ଞ ହବ ଆମର ପିଲା କୁଆଡେ ଆସିଛ କୁହ ତ କୁଆଡେ ଆସିଛ ଏଠି କୋଉ ଜାଗା ଆସିଛ କୋଉଠିକି ଆସିଛ ଜାଣିନ ତଲୱାର କୋଉ ସ୍କୁଲରେ ପଢୁଛ ହଉ ହଉ ବୁଲି ସାରି ଦେଖି ସାରିଲାଣି ସବୁ ବୁଲିକି ହଉ ଦେଖ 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 ବହୁତ ଲୋକ ଆସିଛନ୍ତି ବୁଲିବାକୁ ଆଜି ଝିଅ କୁଆଡେ ଆସିଛ ଝିଅ ଏଇଟା କୋଉଠି କୋଉଠିକି ଆସିଛ ଜାଗାଟା କଣ କୁଆଡେ ଆସିଛ ସାଇଡ ଆସିଲ କୋଉଠି ଆସିଛ ଏଠିକି ସୁଭାଷ ବୋଷ କିଏ ଥିଲେ ଯେ କଣ ଥିଲେ ସିଏ ଫ୍ରିଡମ ଫାଇଟର ଥିଲେ ଯା ବୁଲ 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 ଆଜ୍ଞା
ଭିଡ଼ ଗୋଟେ ଅଲଗା ପ୍ରକାର ଅଛି। ଛୋଟ ରାସ୍ତାଟା ଅଛି ପାହାଚ ଯୋଉଥିରେ ଚଢ଼ାମଡ଼ା ପୁରା ଫାଇନାଲି ବହୁତ କଷ୍ଟମ ଆସେ ଆସି ବାହାରେ ପହଞ୍ଚି ଯାଇଛି। କୁଆଡ଼େ ଗଲେ ଆମ ଓ ଏଇଠି ବର୍ଷ କୁଆଡ଼େ ଆସିଛ କଣ ଏଇଟା ଆଜି କଣ ଆଜି କଣ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଦିନ। ନେତାଜୀ କିଏ? ନେତାଜୀ ଆମ ଭାରତର ଫ୍ରିଡମ ଫାଇଟର ଥିଲେ। ଫ୍ରିଡମ ଫାଇଟର ଥିଲେ ଏ କାଇଁ କର ଭିଡ଼ ଅଲଗା ପ୍ରକାର ଭିଡ଼ ଏଣ୍ଟ୍ରାନ୍ସ ଛୋଟ ଆସୁଛନ୍ତି କୁନି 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 କେତେବେଳେ ଆସିଲଣି ସ୍କୁଲରୁ ଏଇଠି ପଚାରୁଥିଲି କେତେବେଳେ ଆସିଲାଣି ବୋଲି। ଆରେ ନାଇଁ ଟପିକ ହଉଛି ସେ ଆସିକି ବହୁତ ଟାଇମ ହେଲାଣି ବାହାରେ ଛିଡ଼ା ହେଇଥିଲେ ତ ମୁଁ ସେଇଗୁଡ଼ା କଥା ପଚାରୁଥିଲି। ପୁଅଜୀ କୋଉଠିକି ଆସିଛ ଏଟା କୋଉଠିକି ଆସିଛ କୋଉ ମ୍ୟୁଜିୟମ ସୁଭାଷ ବୋଷ କିଏ କିଏ ଥିଲେ ସୁଭାଷ ବୋଷ ଜାଣିନ ହଁ ଫ୍ରିଡମ ଫାଇଟର ଥିଲେ। ଯିବ ଘୋଡ଼ାଶାଳ ସେଠି ଗୋଟେ ଘୋଡ଼ା ବି ଅଛି ଗୋଟେ ଘୋଡ଼ାଶାଳ ମାନେ ଘୋଡ଼ା ମିନ୍ସ ନାହିଁ ପ୍ଲାଷ୍ଟିକ ଘୋଡ଼ା ଥୁଆଇଛି ସରି। ଏବେ କଣ କହୁଥିଲ ଭାଇ? ସୋ ଫାଇନାଲି ଆମର ଏଇଠି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ପ୍ଲେସ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଆଣ୍ଡ ଆକ୍ଚୁଆଲି ଆଜି ବହୁତ ହି ଭିଡ଼, ଅଲଗା ଦିନରେ ଆସିଲେ ଫାଙ୍କା ଥାଏ, ଆରାମସେ ବୁଲିଯିବେ, ବହୁତ ଭଲ ପ୍ଲେସ୍ ରହିଛି, ବହୁତ ଜିନିଷ ଜାଣିବାକୁ ଏଠି ମିଳିବ। ତ ଭିଡ଼ିଓ ସବୁଦିନ ଆସେ ବଟ୍ ମନ୍ଡେ ବନ୍ଦ ଥାଏ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ସି ୟୁ ନେକ୍ସଟ ଭିଡ଼ିଓ।